ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଶାକୁ ନାହିଁ ବାତ୍ୟା ଭୟ ଓଡ଼ିଶାରେ ବାତ୍ୟା କୌଣସି କ୍ଷୟକ୍ଷତି କରିବ ନାହିଁ ବାତ୍ୟା ଅପଡ଼େଟ୍ ନେଇ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା ଭାରତ ମହାସାଗରରେ ଏକାବେଳେକେ ସୃଷ୍ଟି ହୋଇଛି ଦୁଇ ଦୁଇଟା ବାତ୍ୟା ଗୋଟିଏ ବାତ୍ୟା ଅଶାନି ଅନ୍ୟଟି କରିମ୍ ଗତ ସପ୍ତାହ ଶେଷ ସୁଦ୍ଧା ଭାରତ ମହାସାଗରର ବିଶୁବେରେଖା ଅଞ୍ଚଳରେ ଦୁଇ ଦୁଇଟା ବାତ୍ୟା ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି ବାତ୍ୟା ଅସାନିର ଗତିପଥକୁ ଆକଳନ କରିବା ପାଣିପାଗ ବୈଜ୍ଞାନିକମାନଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ ଦୁର୍ବଳ ହେଲା ବାତ୍ୟା ଅସାନି ଅସାନି ଭସାଇ ନେଲା ଅଲିଭ୍ ରିଡେଲ୍ କଇଁଛକ ଅଣ୍ଡା ରୋଷିକଲ୍ୟା ମୁହାଣରେ ଉଚ୍ଚ ଜୁଆର ଯୋଗୁଁ ଭାସିଗଲା ଲକ୍ଷ ଲକ୍ଷ ଅଣ୍ଡା ଭୁବନେଶ୍ୱର ରେଳ ଷ୍ଟେସନରେ ଦୁଇ ମହିଳାଙ୍କ ଜୀବନ ବଞ୍ଚାଇଲେ ଆର୍ପିଏଫ୍ ଛାଡ଼ପତ୍ର ମାମଲା ଅଦାଲତ ଭିତରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ମହିଳା ଆଇନଜୀବୀ ବାଲେଶ୍ୱର କୋର୍ଟ ସାତକୋଶିଆ ପାଇଁ ଖୁସି ଖବର ଅଣ୍ଡା ଫୁଟି ଜନ୍ମ ନେଲେ ତିରିଶ ଘଡ଼ିଆଳ କୁମ୍ଭୀର ଛୁଆ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା ପୌରପାଳିକା ପଚିଶଟି ବୁଲାଗାଇ ଉଦ୍ଧାର ଗୋଶାଳାକୁ ହସ୍ତାନ୍ତର ବଲାଙ୍ଗୀର ରାଜଧାନୀ ଦିଲ୍ଲୀରେ ଡିଆର୍ଆଇକୁ ମିଳିଛି ବଡ଼ ସଫଳତା ଡିଆର୍ଆଇ ଦିଲ୍ଲୀରୁ ଚାରିଶହ ଚଉତିରିଶ କୋଟି ଟଙ୍କାର ହିରୋଇନ୍ ଜବତ କରିଛି ଅର୍ଥ ହେରଫେର ମାମଲା ଗିରଫ ହେଲେ ଝାଡ଼ଖଣ୍ଡର ଖଣି ଓ ଶିଳ୍ପ ସଚିବ ପୂଜା ସିଙ୍ଗଲ ରାଜସ୍ଥାନ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ତାରା କହିଲେ ରାଜସ୍ଥାନ ମଡେଲ ଆପଣନ୍ତୁ ସରକାର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ ଆମର ଆସୁରାନ୍ସ ତାଙ୍କର ଇନ୍ସୁରାନ୍ସ ୟୁପି ଡିଜିପି ପଦରୁ ହଟିଲେ ମୁକୁଲ ଗୋଏଲ ରାଜ୍ୟ ଶାସନରେ ଅବହେଳା ଦର୍ଶାଇ ହଟାଇଲେ ଯୋଗୀ ସରକାର ବିରୋଧୀ ଦଳର ଭୂମିକା କଂଗ୍ରେସକୁ ଜଣାନାହିଁ ଦେଶରେ ଲମ୍ବା ସମୟ ଧରି କ୍ଷମତାରେ ରହିବ ବିଜେପି କହିଲେ ପ୍ରଶାନ୍ତ କିଶୋର ତାଜମହଲ ଥିବା ସ୍ଥାନକୁ ବଳପୂର୍ବକ କବ୍ଜା କରିଥିଲେ ଶାହାଜାହାନ୍ ଆମ ପାଖରେ ପ୍ରମାଣ ଅଛି କହିଲେ ବିଜେପି ସାଂସଦ ଦିଆ କୁମାରୀ ଦୁଇ ଦିନର ପଚରାଉଚରା ପରେ ମନରେଗା ଅର୍ଥ ହେର୍ପେର୍ ମାମଲାରେ ଖଣି ସଚିବ ପୂଜା ସିଂଘଲଙ୍କୁ ଗିରଫ କଲା ଇଡି ଫୁଡ୍ ପଏଜନିଂ ଘଟଣାରେ କେରଳରୁ ଚିନ୍ତାଜନକ ଖବର ଆସିଛି ରାଜ୍ୟରୁ ବହୁ ସ୍ଥାନରେ ଟମାଟୋ ଫୁଲ ମାମଲା ଦେଖିବାକୁ ମିଳିଛି ଉପଭୋକ୍ତାଙ୍କ ଗୋପନୀୟତାକୁ ଧ୍ୟାନରେ ରଖି ପ୍ଲେ ଷ୍ଟୋରରୁ କଲ୍ ରେକର୍ଡ଼ ଆପ୍ ହଟାଇଲା ଗୁଗୁଲ୍ চাইনাৰে এব ভূটা বঢ়ুচয়েৰো কোভিড পলিচি হটাইলে ভয়ংকৰ ৰূপ হ'ব বুলি বিশেষজ্ঞৰ আকলন